ନମସ୍କାର। ଆସନ୍ତୁ, ଆଜି ଆମେ ଟିକେ ସମୟ ପଛକୁ ଫେରିଯିବା, ଫେବୃଆରୀ 1946 ମସିହାକୁ। ସେହି ସମୟର ଅଖଣ୍ଡ ଜ୍ୟୋତି ପତ୍ରିକାରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟଙ୍କ ଲେଖାରେ କିଛି ଏମିତି ଜ୍ଞାନ ଥିଲା, ଯାହା ଆଜି ବି ଆମ ଜୀବନକୁ ବଦଳାଇ ଦେବାର ଶକ୍ତି ରଖେ। ତେବେ ଚାଲନ୍ତୁ, ସେହି ଅମୂଲ୍ୟ ଜ୍ଞାନର ଯାତ୍ରା ଆରମ୍ଭ କରିବା। ଆମେ ଆମର ଏହି ଆଲୋଚନା ସିଧାସଳଖ ମୂଳ ଉତ୍ସରୁ ଆରମ୍ଭ କରୁଛେ। ଦେଖନ୍ତୁ, ଏଇଟା ହେଉଛି ଫେବୃଆରୀ 1946ର ସେହି ଅସଲି ଅଖଣ୍ଡ ଜ୍ୟୋତିର ପୃଷ୍ଠା। ଏହାକୁ ଦେଖିଲେ ହିଁ ଅନୁଭବ ହେଉଛି ଯେ ଏହି ଜ୍ଞାନର ମୂଳ କେତେ ଗଭୀର ଆଉ ଏହାର ଐତିହାସିକ ମହତ୍ତ୍ୱ କେତେ ବେଶୀ। ଆଚ୍ଛା, କେବେ ଭାବିଛନ୍ତି, ଏକ ସାର୍ଥକ ଜୀବନର ପ୍ରକୃତ ରହସ୍ୟ କ'ଣ? ଏଇଟା ଏମିତି ଗୋଟେ ପ୍ରଶ୍ନ, ଯାହା ପ୍ରତ୍ୟେକ ମଣିଷ ନିଜକୁ କେବେ ନା କେବେ ପଚାରିଥାଏ। ଆଉ ଆମେ ସମସ୍ତେ ଏହାର ଉତ୍ତର ହିଁ ତ ଖୋଜୁଛେ। ଆଜି ଆମର ପୂରା ଆଲୋଚନା ଏହି ଗୋଟିଏ ପ୍ରଶ୍ନ ଉପରେ ହିଁ କେନ୍ଦ୍ରିତ। ତେବେ ସେହି ସାର୍ଥକ ଜୀବନର ଉତ୍ତର ଖୋଜିବା ପାଇଁ ଆମକୁ ପ୍ରଥମେ ଅଖଣ୍ଡ ଜ୍ୟୋତିର ଅର୍ଥ ବୁଝିବାକୁ ହେବ। ଏହି ନାଁ ପଛରେ କ'ଣ ରହସ୍ୟ ଲୁଚି ରହିଛି? କ'ଣ ଏହି ଅନିର୍ବାଣ ଶିଖା, ଯାହା କେବେ ଲିଭେ ନାହିଁ? ଦେଖନ୍ତୁ, ଅଖଣ୍ଡ ଜ୍ୟୋତି କେବଳ ଗୋଟେ ପତ୍ରିକାର ନାଁ ନୁହେଁ। ଏହା ହେଉଛି ଆମ ସମସ୍ତଙ୍କ ଭିତରେ ଜଳୁଥିବା ସେହି ଦିବ୍ୟ ଆଲୋକ, ସେହି ଚେତନାର ଶିଖା, ଯାହା କେବେ ଲିଭେନି କି କେବେ କମ୍ ହୁଏନି। ଏହି ଆଲୋକ ହିଁ ଆମ ଅସ୍ତିତ୍ୱର ପ୍ରକୃତ ପରିଚୟ। ଆଉ ଗୁରୁଦେବ କେତେ ସୁନ୍ଦର କଥାଟିଏ କହିଛନ୍ତି, ଆମକୁ ବାହାରେ କୌଣସି ଗାଇଡ୍ ଖୋଜିବା ଦରକାର ନାହିଁ। ଆମ ଭିତରର ସେହି ଆଲୋକ ହିଁ ଆମର ସବୁଠାରୁ ବଡ଼ ମାର୍ଗଦର୍ଶକ। ସେହି ଜୀବନର ସବୁ ଦ୍ୱନ୍ଦ୍ୱ, ସବୁ ଅନ୍ଧାରକୁ ହଟେଇ ସତ୍ୟର ରାସ୍ତା ଦେଖାଏ। ତେବେ ଯେତେବେଳେ ଆମେ ଏହି ଭିତରର ଆଲୋକ ବିଷୟରେ ଜାଣିଯାଉ, ସେତେବେଳେ କ'ଣ ହୁଏ? ସେଇଠୁ ଆରମ୍ଭ ହୁଏ ପ୍ରକୃତ ଯାତ୍ରା, ନିଜକୁ ଭିତରୁ ଜାଣିବାର ଯାତ୍ରା, ଯାହାକୁ ଆମେ କହୁ ଆତ୍ମ ଅନ୍ୱେଷଣ। ଏହି ଶିକ୍ଷା ଆମକୁ କହେ ଯେ ଆମ ଭିତରେ ଦୁଇ ପ୍ରକାରର ମୁଁ ଅଛନ୍ତି। ଗୋଟିଏ ହେଲା ଆମର ଅହଙ୍କାର, ଯାହା ସବୁବେଳେ ଇଚ୍ଛା, ଭୟ ଆଉ ସନ୍ଦେହରେ ବୁଡ଼ି ରହିଥାଏ, ଆଉ ଏହା କ୍ଷଣସ୍ଥାୟୀ। ଅନ୍ୟଟି ହେଲା ଆମର ଆତ୍ମା, ଯାହା ଶାନ୍ତି, ସତ୍ୟ ଆଉ ବିଶ୍ୱାସର ପ୍ରତୀକ, ଆଉ ଏହା ସବୁଦିନ ପାଇଁ। ଏହି ପାର୍ଥକ୍ୟକୁ ବୁଝିବା ହିଁ ଜ୍ଞାନର ପ୍ରଥମ ପାହାଡ଼। କିନ୍ତୁ ସେହି ଆତ୍ମା ପର୍ଯ୍ୟନ୍ତ ପହଞ୍ଚିବା ରାସ୍ତାରେ କିଛି ବାଧା ବି ଅଛି, ନୁହେଁ କି? ଯେମିତିକି ଆମର ସାଂସାରିକ ଜିନିଷ ପ୍ରତି ମୋହ, ଆମର ଅହଙ୍କାର ଆଉ ଆମ ମନରେ ଚାଲୁଥିବା ନକାରାତ୍ମକ ଚିନ୍ତା। ଏହି ବାଧାଗୁଡ଼ିକୁ ଚିହ୍ନିବା ହିଁ ଏହାକୁ ଜିତିବାର ପ୍ରଥମ ପଦକ୍ଷେପ। ଆଚ୍ଛା, ଭିତରେ ଶାନ୍ତି ପାଇଗଲେ କ'ଣ ସବୁକିଛି ସରିଗଲା? ନା, ପ୍ରକୃତ କାମ ତ ଏବେ ଆରମ୍ଭ। ସେହି ଜ୍ଞାନକୁ ଆମର ଦୈନନ୍ଦିନ କାମରେ ଦେଖାଇବାକୁ ପଡ଼ିବ। ଆଉ ସେଇଟା ହିଁ ହେଉଛି ଧର୍ମର ମାର୍ଗ, ଅର୍ଥାତ୍ ସଠିକ୍ କର୍ମର ପଥ। ତେବେ ଏହି ରାସ୍ତାରେ ଚାଲିବା ପାଇଁ ତିନୋଟି ମୁଖ୍ୟ ସ୍ତମ୍ଭ ରହିଛି। ପ୍ରଥମେ ନିଷ୍କାମ କର୍ମ, ମାନେ ଫଳର ଚିନ୍ତା ନ କରି ନିଜ କର୍ତ୍ତବ୍ୟ କରିଚଲିବା। ଦ୍ୱିତୀୟରେ ସତ୍ୟ, ଆମ କଥା ଆଉ କାମରେ ସଚ୍ଚୋଟତା ରଖିବା। ଆଉ ତୃତୀୟରେ କରୁଣା, ସବୁ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବା। ଏହି ତିନୋଟି ନିୟମ ହିଁ ଦର୍ଶନକୁ ବାସ୍ତବ ଜୀବନରେ ପରିଣତ କରେ। ଏବେ ଟିକେ ଅଟକି ଯାଇ ନିଜକୁ ପଚାରିବାର ସମୟ। ଆମେ ଦିନସାରା ଯାହା ବି କରୁଛେ, ତାହା କ'ଣ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ସହ ମିଶୁଛି? ଏହି ପ୍ରଶ୍ନଟି ନିଜକୁ ବାରମ୍ବାର ପଚାରିବା ଦରକାର, କାରଣ ଏହା ଆମକୁ ସଠିକ୍ ରାସ୍ତାରେ ରଖିବାରେ ସାହାଯ୍ୟ କରେ। ଯେତେବେଳେ ଆମ ଭିତରର ଜ୍ଞାନ ଆଉ ବାହାରର କର୍ମ ଗୋଟିଏ ଲାଇନରେ ଆସିଯାଏ, ସେତେବେଳେ ଆମେ ପହଞ୍ଚିଯାଉ ଆମ ଯାତ୍ରାର ଶେଷ ଲକ୍ଷ୍ୟ ପାଖରେ, ଯାହାକୁ କୁହାଯାଏ ପରମ ସତ୍ୟ। ଆମେ ସାଧାରଣତଃ ଭାବୁ ଯେ ଟଙ୍କା, ପଦବୀ କିମ୍ବା ସମ୍ମାନରେ ଶକ୍ତି ଅଛି। କିନ୍ତୁ ପ୍ରକୃତ ଶକ୍ତି ସେଠି ନାହିଁ। ପ୍ରକୃତ ଶକ୍ତି ଆସେ ସେହି ଦିବ୍ୟ ଶକ୍ତି ଉପରେ ଥିବା ଅଟଳ ବିଶ୍ୱାସରୁ। ବାହାର ଜିନିଷ ଆଜି ଅଛି, କାଲି ନାହିଁ, କିନ୍ତୁ ଭିତରର ବିଶ୍ୱାସ ସବୁବେଳେ ଆମ ସାଥିରେ ରହେ। ଆଉ ଏହି ଶେଷ ଉଦ୍ଧୃତିରେ ପୂରା ଯାତ୍ରାର ସାରାଂଶ ଲୁଚି ରହିଛି। ବିଶ୍ୱାସ ହିଁ ସେହି ପୋଲ, ଯାହା ଆମ ଛୋଟ ମୁଁକୁ ସେହି ବିରାଟ ବ୍ରହ୍ମାଣ୍ଡ ସହିତ ଯୋଡ଼ିଥାଏ। ଆଉ ଥରେ ଏହି ସଂଯୋଗ ହୋଇଗଲେ ଆମକୁ ଶାଶ୍ୱତ ଶାନ୍ତି ମିଳିଯାଏ। ଆଚ୍ଛା, ଏତେ ସବୁ ଗଭୀର କଥା ପରେ ଚାଲନ୍ତୁ, ଏସବୁକୁ କିଛି ସହଜ ପଏଣ୍ଟରେ ମନେ ପକେଇବା, ଯାହା ଆମକୁ ସବୁବେଳେ କାମରେ ଆସିବ। ତାହେଲେ ଏକ ସାର୍ଥକ ଜୀବନ ପାଇଁ ପ୍ରଥମ ପାଞ୍ଚଟି ମୁଖ୍ୟ ସିଦ୍ଧାନ୍ତ ହେଲା: ପ୍ରଥମେ, ନିଜ ଭିତରର ସେହି ଆଲୋକକୁ ଚିହ୍ନିବା। ତାପରେ ଅହଙ୍କାର ଆଉ ଆତ୍ମା ଭିତରେ ଫରକ ବୁଝିବା। ତାପରେ ନିଜ ଭିତରର ବାଧାକୁ ଦୂର କରିବା, ନିସ୍ୱାର୍ଥ ଭାବେ କାମ କରିବା, ଆଉ ସବୁବେଳେ ସତ୍ୟ ଓ କରୁଣାର ରାସ୍ତାରେ ଚାଲିବା। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଆଉ ଆଧ୍ୟାତ୍ମିକ ବିକାଶ ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଦେଖିବା। ଏହି ଅନ୍ତିମ ପାଞ୍ଚଟି ସିଦ୍ଧାନ୍ତ ଆମକୁ ଆହୁରି ଆଗକୁ ନେଇଯାଏ। ଆମର ପ୍ରତିଟି କାମକୁ ଆମ ଜୀବନର ଉଦ୍ଦେଶ୍ୟ ସହିତ ଯୋଡ଼ିବା, ସେହି ପରମ ଶକ୍ତି ଉପରେ ବିଶ୍ୱାସକୁ ଦୃଢ଼ କରିବା, ଏହା ବୁଝିବା ଯେ ପ୍ରକୃତ ଶାନ୍ତି ବାହାରେ ନୁହେଁ, ଭିତରେ ଅଛି, ଆଉ ଶେଷରେ ନିଜ ଆତ୍ମାକୁ ସେହି ବିଶ୍ୱ ଚେତନା ସହିତ ଏକ କରିବାର ଚେଷ୍ଟା କରିବା। ଆଉ ଶେଷରେ ଏହି ଗୋଟିଏ କଥା ସବୁବେଳେ ମନେ ରଖିବା ଜରୁରୀ, ଆମ ଜୀବନ ଗୋଟିଏ ବହୁତ ବଡ଼ ଆଉ ପବିତ୍ର ସୁଯୋଗ। ତେଣୁ ଆସନ୍ତୁ ଏହାକୁ ଏକ ଉଦ୍ଦେଶ୍ୟ, ପ୍ରେମ ଆଉ ନିଜ ଭିତରେ ଥିବା ସେହି ଆଲୋକ ସହିତ ଏକ ଅତୁଟ ସମ୍ପର୍କ ରଖି ବଞ୍ଚିବା। ଏହି ଶିକ୍ଷାକୁ ଆମେ ଆମ ଜୀବନରେ କିପରି ପ୍ରୟୋଗ କରିପାରିବା, ତାହା ହିଁ ଚିନ୍ତା କରିବାର ବିଷୟ।